ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, 2024 ଏବଂ 2025 ମସିହାର ନୂଆ ପଞ୍ଜିକା ଅନୁସାରେ ଏହି ନୂଆ ବର୍ଷରେ ଆପଣଙ୍କର କେତେ ଇନକମ୍ ହେବ, ଇନକମ୍ କଲେ କେତେ ଖର୍ଚ୍ଚ ହେବ, ଅର୍ଥାତ୍ ଆୟ ଏବଂ ବ୍ୟୟ କେମିତି ରହିବ, ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ହେଲେ ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 2024 ଏବଂ 25 ମସିହାର ମେଷାଦି ଦ୍ୱାଦଶ ରାଶିର ବିଂଶୋତ୍ତରୀ ଓ ଅଷ୍ଟୋତ୍ତରୀ ମତେ ଆୟ ଓ ବ୍ୟୟ। ବିଂଶୋତ୍ତରୀ ଅର୍ଥାତ୍ କୃଷ୍ଣପକ୍ଷ ଦିବସ କିମ୍ବା ଶୁକ୍ଳପକ୍ଷ ରାତ୍ରିରେ ଜନ୍ମିତ ବ୍ୟକ୍ତି। ମେଷ ରାଶି, 11 ଆୟ, 3 ବ୍ୟୟ, 8 ସ୍ଥିତି। ବୃଷ ରାଶି, 5 ଆୟ, 6 ବ୍ୟୟ, 0 ସ୍ଥିତି। ମିଥୁନ ରାଶି, 11 ଆୟ, 5 ବ୍ୟୟ, 6 ସ୍ଥିତି। କର୍କଟ ରାଶି, 5 ଆୟ, 4 ବ୍ୟୟ, 1 ସ୍ଥିତି। ସିଂହ ରାଶି, 8 ଆୟ, 3 ବ୍ୟୟ, 5 ସ୍ଥିତି। କନ୍ୟା ରାଶି, 11 ଆୟ, 5 ବ୍ୟୟ, 6 ସ୍ଥିତି। ତୁଳା ରାଶି, 5 ଆୟ, 6 ବ୍ୟୟ, 0 ସ୍ଥିତି। ବିଛା ରାଶି, 11 ଆୟ, 3 ବ୍ୟୟ, 8 ସ୍ଥିତି। ଧନୁ ରାଶି, 8 ଆୟ, 5 ବ୍ୟୟ, 3 ସ୍ଥିତି। ମକର ରାଶି, 2 ଆୟ, 6 ବ୍ୟୟ, 0 ସ୍ଥିତି। କୁମ୍ଭ ରାଶି, 7 ଆୟ, 6 ବ୍ୟୟ, 0 ସ୍ଥିତି, 1 ସ୍ଥିତି ହେବ। ସରି ବନ୍ଧୁ, 0 ଲେଖିଛନ୍ତି। 7 ଆୟ, 6 ବ୍ୟୟ, 1 ସ୍ଥିତି। ମୀନ ରାଶି, 8 ଆୟ, 5 ବ୍ୟୟ, 3 ସ୍ଥିତି। ଏବେ ଆସନ୍ତୁ ଜାଣିନେବା ଶୁକ୍ଳପକ୍ଷ ଦିବସ କିମ୍ବା କୃଷ୍ଣପକ୍ଷ ରାତ୍ରିରେ ଜନ୍ମିତ ବ୍ୟକ୍ତି। ମେଷ ରାଶି, 14 ଆୟ, 4 ବ୍ୟୟ, 10 ସ୍ଥିତି। ବୃଷ ରାଶି, 8 ଆୟ, 7 ବ୍ୟୟ, 1। ମିଥୁନ ରାଶି, 11 ଆୟ, 6 ବ୍ୟୟ, 5 ସ୍ଥିତି। କର୍କଟ ରାଶି, 5 ଆୟ, 6 ବ୍ୟୟ, 0 ସ୍ଥିତି। ସିଂହ ରାଶି, 8 ଆୟ, 4 ବ୍ୟୟ, 4 ସ୍ଥିତି। କନ୍ୟା ରାଶି, 11 ଆୟ, 6 ବ୍ୟୟ, 5 ସ୍ଥିତି। ତୁଳା ରାଶି, 8 ଆୟ, 7 ବ୍ୟୟ, 1 ସ୍ଥିତି। ବିଛା ରାଶି, 14 ଆୟ, 4 ବ୍ୟୟ, 10 ସ୍ଥିତି। ଧନୁ ରାଶି, 2 ଆୟ, 7 ବ୍ୟୟ, 0 ସ୍ଥିତି। ମକର ରାଶି, 5 ଆୟ, 5 ବ୍ୟୟ, 0 ସ୍ଥିତି। କୁମ୍ଭ ରାଶି, 5 ଆୟ, 5 ବ୍ୟୟ, 0 ସ୍ଥିତି। ମୀନ ରାଶି, 2 ଆୟ, 7 ବ୍ୟୟ, 0 ସ୍ଥିତି।